ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଡ଼ି ଆସୁଛି ବିପଦ, ପୃଥିବୀ ମୁହଁ ଜଳନ୍ତା ଗ୍ରହଣପିଣ୍ଡ। ପୃଥିବୀ ଉପରେ ନୂଆ ବିପଦ ମାଡ଼ି ଆସୁଛି, ଜଳନ୍ତା ଗ୍ରହଣପିଣ୍ଡ 2008 ସେକେଣ୍ଡ ପ୍ରତି 8 କିଲୋମିଟର ବେଗରେ ପୃଥିବୀ ମୁହାଁ ହୋଇଛି। ଜୁଲାଇ 25 ଭାରତୀୟ ସମୟ ରାତ୍ର 2 ଏହା ପୃଥିବୀର କକ୍ଷପଥ ନିକଟରେ ଅତିକ୍ରମ କରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଲମ୍ବ 220 ରହିଛି। ଏହି ଗ୍ରହଣପିଣ୍ଡର ଆକାର ଲଣ୍ଡନରେ ଥିବା ବିଗ୍ ବେନ୍ ଘଣ୍ଟାର ଆକାରଠାରୁ 2 ବଡ଼। ପୃଥିବୀର ଗୁରୁତ୍ୱ ଆକର୍ଷଣ ଦ୍ୱାରା ବାୟୁମଣ୍ଡଳରେ ଏହା ପ୍ରବେଶ କରିବାର ଆଶଙ୍କା ଖୁବ୍ କମ୍ ଥିଲେ ମଧ୍ୟ ନାସା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୃଥିବୀଠାରୁ 46.5 ଲକ୍ଷ ମାଇଲରୁ କମ୍ ଦୂରତାରେ ଗତି କରୁଥିବା ଗ୍ରହଣପିଣ୍ଡକୁ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ବିପଦଜନକ ବୋଲି କୁହାଯାଇଥାଏ। ଏଭଳି 2000 ବିପଦଜନକ ଗ୍ରହଣପିଣ୍ଡ ଉପରେ ନାସା ପକ୍ଷରୁ ଲଗାତାର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ନାସାର ସେଣ୍ଟର ସିଷ୍ଟମ ଏଭଳି ଗ୍ରହଣପିଣ୍ଡ ଉପରେ ଗବେଷଣା ଜାରି ରହିଛି। ଆସନ୍ତା 100 ମଧ୍ୟରେ ଏଭଳି 22 ଗ୍ରହଣପିଣ୍ଡ ପୃଥିବୀର କକ୍ଷପଥ ନିକଟରେ ଗତି କରିବ ବୋଲି ନାସାର ସେଣ୍ଟର ସିଷ୍ଟମ ପକ୍ଷରୁ କୁହାଯାଇଛି।